ଆଜି ଓଡ଼ିଶାରୁ ଏମିତି ଗୋଟେ ଜିନିଷ ଆସିଥିଲା, ଯେଉଁଟାକି ଅଧା ଲୋକ ଖାଇବାକୁ ନାକ ଟେକନ୍ତି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ବାବା ଓଡ଼ିଶାରୁ ପଠେଇଛନ୍ତି ଶୁଖୁଆ, ଯେଉଁଟାକି ବ୍ରାହ୍ମଣୀ ନଦୀ କୂଳରେ ଯେହେତୁ ମୋ ଘର, ମୋତେ ଏଇ ଫ୍ରେଶ୍ ମାଛର ଅଲଣି ଶୁଖୁଆଟା ବହୁତ ଭଲ ଲାଗେ। ଅଧା ଲୋକ ତ ୟାକୁ ଖାଇବାକୁ ହିଁ ନାକ ଟେକନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ, ମୋତେ କହିବେ। ଲଞ୍ଚ କରିସାରିଲା ପରେ ତାପରେ ଏଇଠି ଟିକେ ନ୍ୟାପ୍ ନେଇଯାଇଥିଲୁ। ତାପରେ ଦିଦି ଆସିକି ତାଙ୍କ କାମ କରିଦେଉଥିଲେ। ଆଉ ଏଇଠି ସେ ଗଲା ପରେ ଆମେ ଦୁଇ ଜଣ ବାହାରେ ବାଲକୁନିରେ, ମୋତେ ଝିଅ କ'ଣ ଗୋଟେ ଦେଖାଉଥିଲା ଆଉ ମୁଁ ବି ଟିକେ ଚା ସାଙ୍ଗରେ ଚିପ୍ସ ଖାଇଦେଉଥିଲି। ଆଉ ଏବେ ତ ବାଙ୍ଗଲୋର ୱେଦର ଏତେ ଭଲ ଲାଗୁଛି, ମୁଁ କ'ଣ ଆଉ କହିବି। ମୁଁ ଯାହା କରେ, ସାଙ୍ଗେ ସାଙ୍ଗେ ମୋ ପଛରେ ମୋ ଝିଅ ଅଛି କପି କରିବାକୁ। ତ ଛାଡ଼ନ୍ତୁ ସେ କଥା। ତାପରେ ଆସିକି ଫ୍ରେଶ୍ ହେଇଗଲି ଆଉ ଫ୍ରେଶ୍ ହେଇସାରିଲା ପରେ ସନ୍ଧ୍ୟା ଧୂପ ଦେଇଦେଲି। ଆଜି ସ୍କୁଲରୁ ବି ଝିଅର ୟୁନିଫର୍ମ ମିଳିଯାଇଥିଲା, ତ ତାକୁ ଟିକେ ଟ୍ରାଏ କରିଦେଇଥିଲି। ତାପରେ ହଜବେଣ୍ଡ ଅଫିସରୁ ପଳେଇ ଆସିଥିଲେ। ଝିଅକୁ ଟିକେ ବାହାରକୁ ନେଇଯାଇଥିଲି। ମୋର କିଛି ଜିନିଷ କିଣିବାର ଥିଲା, ତ ଟ୍ରେଣ୍ଡସ୍ ଯାଇକି ଦେଖିଲି, କିଛି ଜିନିଷ କାଳେ ନୂଆ ଆସିଥିବ, କିନ୍ତୁ କିଛି ବି ଭଲ ଲାଗିଲାନି। ୱାଫେଲ୍ କିଣିକି ଆଉ ସବୁ ଜିନିଷ ନେଇକି ଘରକୁ ପଳେଇ ଆସିଥିଲୁ। 200 ଟଙ୍କାର ୱାଫେଲ୍ ପଛରେ 300 ଟଙ୍କା ମୁଁ ରିଟର୍ଣ୍ଣ ପାଇଲି। ତିନିଟା ଏନଭଲପ୍ ଭିତରେ ମୋତେ ତିନିଟା 100 ଟଙ୍କା ମିଳିଲା। ମୁଁ ଦେଖେ ତ ସେଗୁଡ଼ା ନକଲି ଥିଲା। ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।